Happy birthday to you. Happy birthday to you. Happy birthday, happy birthday, happy birthday to you. मस्ती करिकी केक कटाकटी करदेलु तो तापर आसीगलु लंच लंच टाइम थिला तो लंच चली खाइबा पीबा ये मैडम को दीप जाक खाइबा पीबा समस्त देखुचनी बाड़ी दौनी आम ये खाऊ तो लंच रे थिला वेज आउ नॉनवेज दुटांग थिला तो मत पॉसिबल है सब सुट करवा तो जी जहाँ पॉसिबल है देखेदेली आपण मन को देखते वर्षा सकाल कौन गाउन फाउन द्वारा पिंधि रेडी है बैशाखी मैडम रज हो सांग मैंने मुझे रेडी देखता आखु मो सांग देखु अपा अपा तुम आस हाय कर हाय कर तो देखो आम तीन बाहर जेना पलू बो को छाड़ी घर कड़े राज पलैले सकाकर जलखिया पत्र खाई कि गाधी जाइना आसिले दीटा बेल आसवे एक गाधे एबाई सकाळ पांचटार सर कम तो रुटी देखी क्षीर दे सी खाई पड़े तो आम दिन एना बो एक छाड़ दे घर जाऊ रोसे बास सब करदे आ राज आसे खरा वे खाया देखिया केमती कौन ज्वाई शाशु खाया दिया किए हूँ ज्वाई देवे शाशु को कि शाशु देवे ज्वाई को कौन के जा बो कह कहीं तो आम जाऊ जबार मैंने जा न था माँ दी जन को नहीं कहबी तापर कहीं गलु बो कह हाँ मत जाओ आउ कि ना रहीजी मुझ मत कौन डर मार्च मुझे चला देवी तो ये दिन को नेली मो सांग ये दिन तो गोड़ दीटा टेकट अच्छा मो सांग जी बोली कड़े तो जाऊ फाइनाली आसबू घर बस बोल तो से बुलाक जी तो आम आसबू संध्या पाख चार्टा पाँचटा बेलू तो बो गाधे पारि आस सिंदूर लगे फाइनाली बो आई आम कबाड़ दबा आम जीव पूरा रेडी आग को चलत देखिए कौन कौन हो कहीं जाऊ बो को एकाटे छाड़ देकर मैंने सब तरह रेडी कर देखा पान फान ये सब तो थुआई से तो पान रखी ये मुंड बिंधा मेडिसिन पानी बटल लगे सब थोड़े खाया पत्र सब गरम अवस्था अच्छी हाँ तो चलो आम फाइनाली बाय बाय बो को छाड़ चलो खाई देव ठीक से आईदेबू तो जॉइंग ठीक से खाया को फाइनाली आम तीन चलु बुला बो को छाड़ गलु देखिया कौन हो कौन चलुच फोन तेरे बैसाइक फोन टा भी देखु आसे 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 बैसाइक फोन टा देखु देखिया से कौन कर चिन्ह को कहीदेव तु टे बो को फोन कर दू तो आम कहीं जाऊ कड़े जाऊ सस्पेंस तो एना रागे जो मैंने रागुच्च मो से मैंने रागे जो मैंने भल पाच मत के रागे जो मैंने रागुच्च से कहते फुले तुम्हें हो फुले
ଆକ୍ଚୁଆଲି ମୁଁ ଫୁଲେଇ ଟିକେ ଫୁଲେଇ ହଉଛି ଆଉ ସତ କଥା ଆମେ କାହିଁ କୁଆଡ଼େ ବାହାରିଛୁ ଆପଣ କୁହନ୍ତୁ ମୋ ଫ୍ରେଣ୍ଡସ୍ ମାନେ ମୋତେ ଯିଏ ଭଲ ପାଉଛନ୍ତି ବୋଉ ବି ଛାଡ଼ିଦେଇ ଆମେ ପଳେଇଲୁଣୁ ବର୍ଷା ଉଠଉଛି ଖରା ହେଉଛି କହିଛେ କି ମ୍ୟାଡ଼ାମ୍ ହେଲମେଟ୍ ଲଗେଇ ସାରିଲେ ବର୍ଷା ମ୍ୟାଡ଼ାମ୍ ଗାଡ଼ି ହଁ କେତେ ତୁ ତ ଗାଡ଼ି ଯେତେବେଳେ ଯାହା ବାହାର କରିଦେଉଛି କେଉଁଠି ଗୋଟେ ଫୋପାଡ଼ି ଦେଉଛି ରଖ ସେଠି ମୁଁ ଯାଉଛି ତ ଚାଲନ୍ତୁ ତାପରେ ଦେଖା କରିବି କୁଆଡ଼େ କ'ଣ ଯାଉଛି ସାଙ୍ଗମାନେ ଆମେ ତଳକୁ ଆସି ଟ୍ରାଏ କଲୁ ବସିକି ଫୋନ୍ କରିବାକୁ ବହୁତ ଦେଖିବା ଧରୁଛି କ'ଣ ଆମେ ତାକୁ କହିଥାନ୍ତୁ ବାଲକୋନିକି ଆସ ବୋଲି ସେ ଫୋନ୍ ଧରୁନି ତିନିଟା ରିଙ୍ଗ କଲୁଣି ଧରୁନି ବର୍ଷା ଦୌଡ଼ିକି ଯାଇଛି ଆଇକି କ'ଣ ହେଲା ପ୍ରୋବ୍ଲେମ୍ କାହିଁକି ଫୋନ୍ ଧରୁନ ମୁଁ ଚାହିଁକିରି ବସିଛି ବାଲକୋନି ଆମେ ଭାବୁଛୁ ସେ ବସିଥିବ ଆମେ ଫୋନ୍ କରିବୁ ଯେ ଆସେ ବାଲକୋନିକି ଦେଖିଲା ବେଳକୁ ବୋଉ ଯାଇଁ ତାର ଆଗ ବାଲକୋନିରେ ବସିଛି ଫୋନ୍ଟା ଏପଟେ ଥୋଇଛି ତାକୁ ଆଉ ଶୁଭିନି ତାପରେ ଫୋନ୍ ତା ହାତକୁ ଦେଇକି ଆଇଲୁ କହିଲା ମୁଁ ବା ବାଲକୋନିରେ ବସିଛି ତୁମକୁ ଅନେଇକିରି ହଉ ଠିକ୍ଠାକ୍ ହେଲା ଚାଲନ୍ତୁ ଯିବା ଏଥର ତ ଏଇଠି ଦେଖନ୍ତୁ ଆମେମାନେ ଘରୁ ପଳେଇ ଆସି ଆମେ ତିନି ଘରୁ ପଳେଇ ଆସିକି କେଉଁଠି ପହଞ୍ଚି ଯାଇଛୁ କେକ୍ ସପ୍ରେ ତ ଏଇଠି କେକ୍ ସିଲେକ୍ସନ୍ ଚାଲିଛି କେଉଁ ଫ୍ଲେଭର କ'ଣ ଯିବ ତ ଏଇ ବ୍ଲଗ୍ର ଷ୍ଟାର୍ଟିଂରୁ ଆପଣ ମ୍ୟାଡ଼ାମ୍ଙ୍କର ବର୍ଥଡେ ସେଲିବ୍ରେସନ୍ ବି ଦେଖିଥିବେ ସେଇଟା କିନ୍ତୁ ଥିଲା 14 ତାରିଖର ଆଜି ହେଉଛି 16 ତାରିଖ ହେରାପଞ୍ଚମୀ ଆଜି ମ୍ୟାଡ଼ାମ୍ଙ୍କର ତିଥି ନକ୍ଷତ୍ର ହିସାବରେ ଆଜି ରିଅଲ୍ ବର୍ଥଡେ ହେରାପଞ୍ଚମୀ ଦିନ ମ୍ୟାଡ଼ାମ୍ଙ୍କର ହିଁ ବର୍ଥଡେ ବଟ୍ 14 ତାରିଖରେ ନାନୀ ପିଇସା ଆଉ ସାର୍ ମ୍ୟାଡ଼ାମ୍ଙ୍କ ଭାଣିଜୀ ଜ୍ୱାଇଁ ସମସ୍ତେ ଆସି ସେଲିବ୍ରେଟ୍ କରିଦେଇଥିଲେ କାହିଁକିନା 16 ତାରିଖରେ ସେମାନଙ୍କର ଆସିବା ପସିବୁଲ୍ ନଥିଲା ସମସ୍ତଙ୍କୁ ଟାଇମ୍ ନଥିଲା ଠିକ୍ସେ ତ 14 ତାରିଖରେ ଯେଉଁ ସେଲିବ୍ରେସନ୍ ହେଇଗଲା ସେଇ ଭିଡ଼ିଓଟା ମୁଁ ଆଗ ଆପଣଙ୍କୁ ଦେଇଦେଇଛି ତ ନାନୀ ପିଇସାଙ୍କୁ ସମସ୍ତେ ଜାଣିଥିବେ ମୁଁ ଆଗରୁ ତାଙ୍କର 50th ମ୍ୟାରେଜ୍ ଆନିଭର୍ସରୀ ଭିଡ଼ିଓ ୟୁଟ୍ୟୁବ୍ରେ ଛାଡ଼ିଥିଲି ବଟ୍ ଅନ୍ଫର୍ଚୁନେଟ୍ଲି ସେଇଟା ଡିଲିଟ୍ ହେଇଯାଇଥିଲା ବଟ୍ ସମସ୍ତେ ଚିହ୍ନିଥିବେ ତ ସେମାନେ ଆଗୁଆ ଆସି ସେଲିବ୍ରେସନ୍ ଗୋଟେ କରିଦେଇଥିଲେ କେକ୍ କଟାକଟି ଖାଇବା ପିଇବା ସେଦିନ ଆମ 14 ତାରିଖ ବୁଧବାର ଥିଲା ସେଦିନ ଗୋଟେ ହେଇଥିଲା ତ ଆମେ ରହିଗଲୁ ରିଅଲ୍ ବାର୍ଥଡେରେ ସେଲିବ୍ରେଟ୍ କରିବାକୁ ତ ବର୍ଷା ବୈଶାଖୀ ମ୍ୟାଡ଼ାମ୍ ଏଠି ଡାକିଛନ୍ତି ବୁଧବାର ବି ଡାକିଥିଲେ ବଟ୍ ସେମାନଙ୍କୁ ନେବା ମୋତେ ପସିବୁଲ୍ ହେଲାନି କାରଣ ଜଷ୍ଟ ବୋଉ ମଣ୍ଡେ ହିଁ ଆସିଥିଲା ତ ସେଇଥିପାଇଁ ଆଜି ମ୍ୟାଡ଼ାମ୍ କହିଲେ ଯେହେତୁ ହେଲେ ନେଇକି ଆସିବ 2-4 ଘଣ୍ଟାର କଥା ତ ଆମେ ସବୁ ଆସିଛୁ ଏଠି କେକ୍ ଆମର ପ୍ୟାକିଂ ହେଇଗଲା ଏବେ ଯିବୁ ତ କେମିତି କ'ଣ କେକ୍ କାଟି ମଜା କଲୁ ଏନ୍ଜୟ କଲୁ ସେଇଟା ଆପଣଙ୍କୁ ଦେଖେଇଦେବି ନେକ୍ସଟ ତ ଚାଲନ୍ତୁ ଏବେ ଯିବା କେକ୍ କାଟିବା ତ ଆମର କେକ୍ କିଣାକିଣି ସରିଲା ଆଣ୍ଟି ଶାଢ଼ୀ କେମିତି ଲାଗୁଛି ଦେଖିକି ଦେଖିବ ପୋଜ୍ ମୁଁ ଏଇଟା ଭିଡ଼ିଓ ରହିଥାଉ ଆମେ ଟିକେ ଶାଢ଼ୀଟା ଟିକେ ଭିଡ଼ିଓ କରିଦିଏ ଆଗରୁ ଆଣ୍ଟିଙ୍କର ମୁଁ ଏକାଟିଆ ଗୋଟେ ଉଠେଇ ଦିଏ ହଁ ଆପଣ ବୁଲି ଯାଆନ୍ତୁ ଭିଡ଼ିଓ ହେଉଛି
ସାଙ୍ଗମାନେ ଦେଖିଲେ କେକ୍ କାଟି ମ୍ୟାଡ଼ାମ୍ଙ୍କ ଘରକୁ ଗଲା ପରେ ବହୁତ ସାରା ମସ୍ତି ହେଇଗଲା, ସେଲ୍ଫି ଉଠେଇ କଲୁ ସମସ୍ତେ ମିଶିକିରି, ଆଉ ମ୍ୟାଡ଼ାମ୍ଙ୍କୁ ଆଗ ପଛ ବୁଲେଇକି ଶାଢ଼ୀଟା ଆପଣଙ୍କୁ ଦେଖେଇଲି, ଖାସ୍ କରି ଏଇଥିପାଇଁ ଯେ ଏଇ ବ୍ଲାକ୍ ସିଫନ୍ ଶାଢ଼ୀଟା ମୁଁ ଗିଫ୍ଟ କରିଥିଲି ମ୍ୟାଡ଼ାମ୍ଙ୍କୁ। ସେଇଟାର ଶାଢ଼ୀଟା ପୁରା ଫଲ୍ ପିକ କରେ, ବ୍ଲାଉଜ୍ ସିଲେଇକି ମୁଁ ପୁରା ରହିଥିଲି, ଯେମିତି କେକ୍ କାଟିଲା ବେଳକୁ ଏଇ ଶାଢ଼ୀଟା ମୋ ଶାଢ଼ୀଟା ମ୍ୟାଡ଼ାମ୍ ପିନ୍ଧିବେ। ଆଉ ଭିଡ଼ିଓ ଷ୍ଟାର୍ଟିଂରୁ ଗୋଟେ ସୁନ୍ଦର ହ୍ୱାଇଟ୍ ଆଉ ବ୍ଲାକ୍ର ଚଉଡ଼ା ବଡ଼ ଶାଢ଼ୀଟା ପିନ୍ଧିବେ, ପାଟ ଶାଢ଼ୀ, ଏଇଟା ହେଉଛି ଉପଡ଼ା ସିଲ୍କ ଶାଢ଼ୀ, ସେଇଟା ସାର୍ ଗିଫ୍ଟ କରିଥିଲେ। ତ ଚାଲନ୍ତୁ, କେକ୍ କାଟିବା ତ ହେଇଗଲାଣି, ଧୁମସାରା ମସ୍ତି ହେଇଗଲାଣି, ଆଜି ହେଉଛି ସାର୍ଙ୍କ ବାବାଙ୍କର ବି ଶ୍ରାଦ୍ଧ, ମ୍ୟାଡ଼ାମ୍ଙ୍କ ଜନ୍ମଦିନ, ତ ସେଇଦିନ ବାବା ସାର୍ଙ୍କ ବାବାଙ୍କ ଶ୍ରାଦ୍ଧ, ତ ସେଥିପାଇଁ ଅନନ୍ତ ବାସୁଦେବଙ୍କ ମନ୍ଦିରରୁ ଅଭଡ଼ା ଅନ୍ନ ଅର୍ଡ଼ର କରାହେଇଥିଲା। ତ ଚାଲୁ ଆମେ ଅଭଡ଼ା ଅନ୍ନ ଖାଇବୁ, ତାପରେ ଟିକେ ରେଷ୍ଟ ନେଇକିରି ଆମ ଘରକୁ ଆମେ ଯିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଯିବ 5ଟା ବାଜିବ, ଆଜି ହେଉଛି ହେରା ପଞ୍ଚମୀ, ମ୍ୟାଡ଼ାମ୍ଙ୍କର ହେରା ପଞ୍ଚମୀ ହିଁ ବାର୍ଥଡେ ପଡ଼େ। ତ ଆଉ ବାକି ଯାହା ଘରେ ଯାଉଛୁ କହିବୁ, ଆମେ ରେଡ଼ି ହେଇଗଲୁ, ବୋଉ ଛାଡ଼ିକି ହେଇଛୁ, କେତେ ଥର ଆମେ ଫୋନ୍ କଲୁଣୁ ଆଉ ବ୍ୟସ୍ତ ହେଇଗଲୁ, ରାତି ଖାଇବାକୁ ଆସିଲେଣି, ତାଙ୍କୁ ଟାଇମ୍ ହେଲାନି, 5ଟା ବେଳେ ପହଞ୍ଚିବେ, ତେଣୁକରି ଆମେ 15 ମିନିଟ୍ ଭିତରେ ଯେମିତି ଘରେ ଯାଇ ପହଞ୍ଚିବୁ। ଚାଲିଲୁ, ଏଇଠି ଅଛନ୍ତି ବର୍ଷା ପଇସାକି। ତ ଫ୍ରେଣ୍ଡସ୍ ମାନେ ଆମେ ଆସି ଘର ତଳ ଗ୍ୟାରେଜ୍ରେ ପହଞ୍ଚିଗଲୁ, ବୈଷୟିକ ଡିଆଁ ମାରି ପଳେଇଲାଣି କ'ଣ ପାଇଁ କେଜାଣି। ତ ଆମେ ହାଟ ଟିକେ କରିକି ପଳେଇ ଆସିଲୁ, ପରିବାପତ୍ର ଯାହା ଟିକେ ଟିକେ ଦରକାର ଥିଲା, ଆଉ ମ୍ୟାଡ଼ାମ୍ଙ୍କ ବାଡ଼ିରୁ ପଛପଟୁ ବୁଲିକିରି ପୁଣି ତାଙ୍କ ବାଡ଼ିରୁ ଫୁଲ ଫୁଲ ତୋଳିକି ଆଣିଲୁ। ଏଇଆ ବାଜିଗଲାଣି 5ଟା, ତ ଦୌଡ଼ିକି ଯାଇ ଦେଖିବୁ, ପଇସାକି ଦୌଡ଼ି ପଳେଇଛି। ତ ମାନେ କ'ଣ ଭାବୁଛି, ଆପଣମାନେ ବର୍ଥଡେ ବ୍ଲଗ୍ ବହୁତ ସାରା ଏନ୍ଜୟ କରିଥିବେ, 2 ଦିନ ସେଲିବ୍ରେଟ୍ କରାହେଇଛି। ଚାଲନ୍ତୁ ବୋଉର ହାଲଚାଲ ପଚାରିକି ବୁଝିଦେବି, ଦେଖେଇଦେବି କ'ଣ କରୁଥିଲା କହିବି। ଏମାନେ ଯାଇ କେଉଁଠୁ ବୁମର ଫୁମର ଆଣି ଖାଇସାରିଲେ, ଚାଲନ୍ତୁ ଯିବା। ଖରା ଯାଏ, ଏବେ ତ 5ଟା ଯାଏଁ ଖୋଲିଗଲା ମାର୍କେଟ, ଦୋକାନ ବଜାର ସବୁ ଖୋଲିଗଲା, କେବଳ ବଡ଼ ବଡ଼ ମଲ୍ ଆଉ ଜିମ୍ ତ ଖୋଲିଯାଇଛି, ବଡ଼ ବଡ଼ ମଲ୍ ଆଉ କ'ଣ ସ୍କୁଲ କଲେଜ, କଲେଜ ତ ସବୁ ଖୋଲିନି, ଏଇସବୁ ଖୋଲିନି ଖୋଲିନି। ଆଉ ଚାଲନ୍ତୁ ଆଉ ଯାହା ଘରେ ଦେଖେଇ ଚାଲନ୍ତୁ ବୋଉ। କ'ଣ କରୁଛୁ, ଟିଭି କ'ଣ ବନ୍ଦ କରିଦେଇଛୁ? ସକାଳୁ ଚାଲିଲାଇ ଖାଇଛୁ ଠିକ୍ସେ, ବୋର୍ ହେଉଥିଲୁ? ବାପା ହେରିକା ଫୋନ୍ କରିଥିଲେ? କିଏ ଫୋନ୍ କରିନାହାନ୍ତି? ଜାଣିତ ନାହାନ୍ତି ଆଉ ମୋତେ ଫୋନ୍ କରିଥିଲେ, ମୁଁ ତାପରେ କଲାବେଳେ ବାପା ଶୋଇଥିଲେ। ତ ଫ୍ରେଣ୍ଡସ୍ ମାନେ ମମି ଠିକ୍ଠାକ୍ ଅଛନ୍ତି, ମାତାଶ୍ରୀ ଠିକ୍ଠାକ୍ ଅଛନ୍ତି, ରାଜ ଏଯାଏଁ ଆସିନାହାନ୍ତି। ହଉ ଆମେ ଘରକୁ ପଳେଇ ଆଇଲୁ, ମ୍ୟାଡ଼ାମ୍ କେକ୍ ଦେଇଛନ୍ତି ରାଜ ଆଉ ବୋଉ ପାଇଁ, ହଉ ଖାଇବୁ ଏଇନା ବୋଉକୁ ଦେବୁ, ରାଜ ବି ଆସିଲେ ଦେବୁ। ତ ରହିଲୁ, ଆଜିର ବ୍ଲଗ୍ଟା କେମିତି ଲାଗିଲା, ଯଦି ଏନ୍ଜୟ କଲେ ଭଲ ଲାଗିଲା ତାହେଲେ ସିଓର ସିଓର ଲାଇକ୍ ଗୋଟେ କରିଦେବେ। ବୋଉ ମୋର ଏଠି ପାନ ଠୁକ୍ଠାକ୍ କରିକିରି ଖାଉଛି, ଆମେ ବି ଏମାନେ ଯାଇକିରି କେଉଁଠି ଦୋକାନ ଗୋଟେ ସାଧା ପାନ ମିଠା ପାନ କିଣି ନେଇ ପଳେଇ ଯାଇଛନ୍ତି, ଆମ ଘରେ ବୋଉ ପାଖରେ ଅଛି, ଏମାନେ ଯାଇ କିଣିକି ନେଇ ଯାଇଛନ୍ତି। ମୋ ଫେଭରେଟ୍ ଦୋକାନ ଗୋଟେ ଅଛି, ମୁଁ ମଝିରେ ମଝିରେ ପାନ ଦେଲେ ଇଚ୍ଛା ହୁଏ ଖାଏ, ତ ସେଇଠୁ ନେଇ ନେଇଯାଇଛନ୍ତି ଏମାନେ। ତ ଏହା ହେଲା ଆମର ବୁଲାବୁଲି ହେଇଗଲା, ବୋଉ ବି ଛାଡ଼ିଦେଇ ଆମେ ଯାଇଥିଲୁ, ଯାହା ମାନେ ଟେନସନ୍ରେ ଥିଲୁ ଆକ୍ଚୁଆଲି। ତ ସାର୍ ମ୍ୟାଡ଼ାମ୍ ଅଟକେଇଥିଲେ ଆମକୁ ପନିର ରୋଲ୍ ଆମ ହାତରେ ଦେବେ, ଆମେ ଖାଇବୁ ଆଣିକି ଆସିବୁ, ନହେଲେ ଆମେ ଆଣିକି ଆସିଥାନ୍ତୁ, ଆମ ପାଇଁ ମଗେଇଥାନ୍ତେ। ତ ଯେଉଁ ଅନଲାଇନ୍ରେ ସିଏ ସପ୍ ଯେ ରୋଲ୍ ଏଇଠି କାହିଁ ଲଗେଇଛି କାଣି ମାସ୍କ, ରୋଲ୍ ଦୋକାନ ଏଯାଏଁ ଖୋଲିନି, ଆଉ ଆହୁରି ବି ବହୁତ ଟାଇମ୍ ଲାଗିଥିଲା, ଆମେ ପଳେଇଲୁ ଛୋଟ ଛୋଟ, ବୋଲି ନାଇଁ ଆଜି ନୁହଁ ଆଉ କେଉଁଦିନ ଦେଖିବା। ତ ରହିଲୁ, ଏହା ହେଲା ଖବର, ତ ବାଏ ବାଏ, ରହିଲୁ। ବହୁତ ଡର ଲାଗିଲା, ଡର ଲାଗିଲା, କାଉଟି ଭଳିଆ ଲାଗୁଛି, ମାନେ କାଉଟି ୱାର୍ଡ଼ ବୁଝିପାରୁଛନ୍ତି ନା, ମାନେ ଯେଉଁ ଏଲୋନ୍ ଏକୁଟିଆ ଫିଲ୍ ହୁଏ, ଯେଉଁ ଏକୁଟିଆ ଏତେ ବଡ଼ ଏକାଟିଆ ସେ ଥିଲା, ତାପରେ ଏଇ ଜାଗାରେ ସେ ରହିବାର, ତା ଘର ହେଇଥିଲେ ସେ ରହିଯିବେ, ଏଇ ଜାଗାରେ ରହିବା ଆମକୁ ବି ସେଇଆ ଅଡ଼ୁଆ ଲାଗୁଥିଲା। ତ ଯାହା ହଉ, ଏମାନେ ପୁଣି ଟିକେ ବୁଲାବୁଲି ହେଇଗଲା, ପଳେଇଲୁ ଆଉ। ଭଲ ଲାଗିଲେ ନା, ଶୋଇଛୁ ନାଇଁ, ଜମା ଶୋଇନୁ? ଘୁମ ମାଡ଼ିବ, ଆମ ବୋଉ କହିବ ଘୁମ ମାଡ଼ିବ। ତ ହଉ, ବାଏ ବାଏ, ଗୁଡ୍ ବାଏ, ମୋ ବାଏ କରିଦେଲୁ, ବର୍ଷା ବାଥରୁମ୍ ପଳେଇଲାଣି। ତ ରହିଲୁ, ବାଏ ବାଏ, ଟେକ୍ କେୟାର, ଷ୍ଟେ ହୋମ୍, ଷ୍ଟେ ସେଫ୍, ଅଛୁ ତୁ, ବାଏ ବାଏ।